राहुल हे राहुल ମୁଁ ଯାଉଛି ତମ ପାଖକୁ ସାଇକେଲ ନେଇକି ନା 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 राहुल कहाँ है राहुल रोल कैमरा एक्शन। बस सासुमा बहुत କହିଦେଲେ ଆପଣ କଣ କହିଲି ମୁଁ? କଣ କହିଲି ମାନେ ଆପଣ ଜାଣିପାରୁନାହାନ୍ତି କଣ କହିଲେ ସେଦିନ କଣ ସେଦିନ ମୁଁ ଶାଗ ଭାଜି ପାରିନି ବୋଲି ଆପଣ ବହୁତ କଥା କହିଦେଲେ କଣ କହିଲି ମୁଁ? କଣ କହିଲେ ମାନେ ଆପଣ ଜାଣିନାହାନ୍ତି କଣ କହିଲେ ନା ମୁଁ କିଛି କହିନି। ଆଜି ତମ ଝିଅ ଆଜି ତମ ଝିଅ ଆଳୁ ଭାଜି ପାରିଲାନି ମୁଁ ତ କିଛି କାଇଁ କହିବିନି କଣ କହିଥାନ୍ତୁ ବେ ତୁ? କଣ କହିଥାନ୍ତି ମାନେ ବହୁ ବହୁ ହିସାବରେ ତ ଅଧିକା କଥା କହିବୁନି। ବହୁ ଦଉଛ କଣ ହେଲି ବହୁଟା ହେଇକି ତୁ ମତେ ଏମିତି କଥା କହିବୁ? ଏ ବହୁର ରଙ୍ଗ ଦେଖି ନାହାନ୍ତି ତୁ ମତେ ରଙ୍ଗ ଦେଖିବୁ? ଆସୁ ଆସୁ ତୋ ପତି ଆସୁ ମୋ ପୁଅ ଆସୁ ସବୁ ତ ରଙ୍ଗ ଛଡେଇ ଦେବି ମୁଁ। ମୁଁ ଡରିଛି ମିଠା ସୁଡ଼ି ମାରିବି ନା ଦଉଡ଼ିବ ଅଧିକା କଥା ମୋ ପାଖରେ ସେ ରଙ୍ଗ ଦେଖେଇବେନି ମଲା ରଙ୍ଗ ରଙ୍ଗ ନୁହେଁ ଆଉ କଡ଼ା ରଙ୍ଗ ଛାଡ଼ିଯିବ କିନ୍ତୁ ଧଡ଼ା ରଙ୍ଗ ଛାଡ଼ିବ ନାହିଁ ଶାଶୁମା ଦେଖିନେବି ଆହୁରି ପଛେଇ ଯିବି ପଛରେ କଣଟା କରିବୁ? କିଛି ତ କରିପାରିବିନି ଆଉ ଡାଇଲଗ କାଇଁ ମାରୁଛୁ? ଏଟା ଅଭ୍ୟାସ ଅଛି ତ ଡାଇଲଗ ମାରିପାରିବି ଟିକେ ମାରିଦେଲି ଆଉ ତୁ ଯାତ୍ରା ପାର୍ଟିରେ ଯିବାର ଥିଲା। ଚାଲ ମତେ ପୁରେଇ ଦେବେ ଚାଲ ଚାଲ ଶାଶୁମା ଚାଲ ମତେ ଟିକେ ଯାତ୍ରା ପାର୍ଟିରେ ପୁରେଇ ଦେବେ ଚାଲ ମୋର ବହୁତ ମନ ଅଛି ହଁ ତୋର ଏତେ ମନ ତ ଇଚ୍ଛା ତ ପାଖରେ ରଖ ହେଲା। ମୁଁ କଳାକାର ଭତ୍ତା ପାଇବି କଣ ଭତ୍ତା କଳାକାର କଳାକାର ଭତ୍ତା କିଏ ଦବ କିଏ ଦବ? କିଏ ଦବ କହ କିଏ ଦବ? ମୁଁ ତ ଜାଣିପାରୁନି କିଏ ଦବ ସରକାର ଦବ ସରକାର ସରକାର ତ ଶ୍ୱଶୁର। ସରକାର ମୋର ବାପା ଶ୍ୱଶୁର ବାପା ମାନେ ଆପଣଙ୍କର କଣ ହେବେ କଣ? ଆପଣଙ୍କର ସ୍ୱାମୀ ମୋର ସ୍ୱାମୀ? ମୋର ସ୍ୱାମୀ ମତେ ନ ଦେଇ ତମକୁ ଦେବେ? ଆରେ ମୁଁ ତାଙ୍କ ପୁଅ ବୋହୁଛି ଆରେ ଦେବେନି ନା ଦେବେ ନା ଏଇଟା କୋଉ ରଙ୍ଗ? ରଙ୍ଗ ତ ରଙ୍ଗ କଳା ନାହିଁ କି ଧଳା ନାହିଁ ଲାଲି ରଙ୍ଗ ଲାଲି ରଙ୍ଗ ମାନେ ବିପଦ। ବିପଦକୁ ପାଖକୁ ଯାତ ନା ମାଡ଼ି ଯିବି ଆହୁରି ଫେରି ଆସିବି ରୋଲ କରିନି ଯା ସେପଟେ ରୋଷେଇ କରିବୁ ଯା। ଏଠି ରଙ୍ଗ ଦେଖଉଛି ତ କଥାରେ ଆମ କଥାରେ ତୁ କିଏ ମୁଁ ତତେ ଚିହ୍ନେନି ରୋଷେଇ ତୁ କରିବୁ ଯା ଖାଇବି ମୁଁ ବସେ ଭାଷା ଠିକ କର ପ୍ରଥମେ। ମୁଁ ସେମିତି କିଛି କରିପାରିବୁନି ଶାଶୁମା ତୁ ଫାଇନାଲ ଯାତ୍ରାରେ ଯିବୁ? Yes, yes. ତୁମେ କହିଥିଲ ପରା କଣ କହିଥିଲି? ମୋତେ ନେବାକୁ ଆସିବ କହି ତମେ ଆସିଲ ନାହିଁ କଣ ପାଇଁ ରାହୁଲ ର ବହୁତ ଅସୁବିଧା ଧନ ତୁମେ ବୁଝିପାରୁନ କାହିଁକି? ବାସ୍ ବହୁତ କହିଦେଲେ କଣ ଏମିତି ଅସୁବିଧା ହେଇଗଲା କି କଣ ଅସୁବିଧା ନାହିଁ କହୁନା? ବହୁତ ଅସୁବିଧାର ମୂଳ କାରଣ ହଉଛି ତମେ। ମୁଁ କଣ କଲି ତମେ କଣ କଲ ତମେ ଜାଣିନ? ତାକୁ ଧକ୍କା ଦେଇଛ ତମେ। এইটা କଣ? ମାନେ ରିଆକ୍ସନ ଟା ରିଆକ୍ସନ ଦେଲି ମାନେ ତୁମେ ସତରେ ରାହୁଲ କୁ ଧୋକା ଦେଇଛ? ରାହୁଲ କୁ ଧୋକା ଦେଇ କାହାକୁ ବାହା ହେଲ? ରାହୁଲକୁ ଧୋକା ଦେଇ ଆକାଶକୁ ବାହାହେଲି ଆକାଶକୁ? ଏଇ ଆକାଶ ମୋର ଶ୍ୱଶୁର ସରି ତମ ପୁଅ এই যে কাণ্ড করুনু না সবু কথা কইবি গটি গটি করে। তুমি মতে ভুলি গেল প্রতিশ্রুতি কি প্রতিশ্রুতি ଦେଇଥିଲା? আকাশ বরাবর প্রতিশ্রুতি ଦେଇଥିଲା ବାହା ହବ କହି আকাশ বাবা ହେଇଛି?
এটা আবার রাহুল কইতো বদে ওরে ভুলে গেলাম সেমতি না গা এপর সেপর দিয়ে যাଉଛି জড়া পড়ুনি ওর স্বামী কি আমার পাটি বালা ছিল না A few moments later. রাহুল পুরো মতে প্রতিশ্রুতি দিয়েছিল শাড়ি পরে রাহুল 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 যাও কি তোমার কাছে কোথায় করলে না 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 রাহুল রাহুল স্পন্দন তো সাথীরে